ଦେଖନ୍ତୁ ସାଙ୍ଗମାନେ ଆମର ଆଜି ବଢ଼ିଆରେ ମାଛ ଧରା ହେଇଛି। କୋଉ ମାଛ ଦେଖନ୍ତୁ ବସିବ ଆମର ଏଠି କେଳା ଚାଲିଛି। ଏଠି ମାଗୁର ମାଛ କେଳା ହେଇଯାଉଛି। ଆହୁରି ବି ୟା ଭିତରେ ଅଛି ମାଛ ଆହୁରି ବି ଅଛି। ଆଜି ଅମିଷା ଆମର ତ ସ୍ତ୍ରୀ ଲୋକମାନେ ଖାଇବୁନି, ପୁରୁଷ ଲୋକମାନେ ଖାଇବେ, ପିଲାମାନେ ସବୁ ଖାଇବେ ଆଉ ତା ପାଇଁ ରୋଷେଇ କରିବା ଆଉ। से बाल